ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ଅଧୀନରେ ସ୍ନାତକୋତ୍ତର କାର୍ଯ୍ୟକ୍ରମ ଓଡ଼ିଆର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ନମସ୍କାର। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ MAOD 15 ଯାହା ଗବେଷଣା ପଦ୍ଧତି ଏହି ପେପରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯାହାକି 2020 ମସିହା ଡିସେମ୍ବରର ଅନଲାଇନ୍ ଏକ୍ଜାମ୍ରେ MCQ ଆସିଥିଲା, ସେ ସମସ୍ତ ପ୍ରଶ୍ନ ଆମେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। MAOD 15 ଗବେଷଣା ପଦ୍ଧତି। ନମ୍ବର 1, ଗବେଷଣାର ଉଦ୍ଦେଶ୍ୟ କ'ଣ? ଉତ୍ତର ହେଲା ସତ୍ୟର ସ୍ୱରୂପକୁ ଆବିଷ୍କାର କରିବା। ନମ୍ବର 2, ଗବେଷଣା ନକ୍ସା କେତୋଟି ଶବ୍ଦକୁ ନେଇ ଗଠିତ? ଉତ୍ତର ହେଲା 2ଟି। ନମ୍ବର 3, ଏକ ପ୍ରକଳ୍ପର ଯୋଜନା କରିବାର ପ୍ରଥମ ପଦକ୍ଷେପ କ'ଣ? ଉତ୍ତର ହେଲା ସମସ୍ୟାର ଚିହ୍ନଟ। ନମ୍ବର 4, ପ୍ରତ୍ୟେକ ଅନୁସନ୍ଧାନରେ କେତୋଟି ଉପାଦାନ ଅଛି? ଉତ୍ତର ହେଲା 4ଟି। ନମ୍ବର 5, ଡକ୍ଟରାଲ ଡିସର୍ଟେସନ୍ କେଉଁଠାରେ ଉପଲବ୍ଧ? ଉତ୍ତର ହେଲା ବିଶ୍ୱବିଦ୍ୟାଳୟର ଲାଇବ୍ରେରୀ ଗୁଡ଼ିକରୁ। ନମ୍ବର 6, ବୈଜ୍ଞାନିକ ପଦ୍ଧତି ହେଉଛି ତଥ୍ୟଗୁଡ଼ିକର ବ୍ୟବସ୍ଥିତ ପର୍ଯ୍ୟବେକ୍ଷଣ, ଶ୍ରେଣୀକରଣ ଏବଂ ବ୍ୟାଖ୍ୟା। ଏହା କିଏ କହିଥିଲେ? ଉତ୍ତର ହେଲା ଲୁଣ୍ଡବର୍ଗ। ନମ୍ବର 7, ହାଇପୋଥେସିସ୍ କେଉଁ ଦୁଇଟି ଶବ୍ଦର ମିଳନ? ଉତ୍ତର ହେଲା ହାଇପୋ ପ୍ଲସ୍ ଥେସିସ୍। ନମ୍ବର 8, ଥେସିସ୍ର ଅର୍ଥ କ'ଣ? ଉତ୍ତର ହେଲା ସମସ୍ୟାର ସମାଧାନ ସମ୍ପର୍କରେ ଏକ ପ୍ରସ୍ତାବ। ନମ୍ବର 9, ଗବେଷଣା ପଦ୍ଧତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର ହେଲା 10 ଭାଗ। ନମ୍ବର 10, ଅନୁସନ୍ଧାନ ଉଦ୍ଦେଶ୍ୟକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଉତ୍ତର ହେଲା 4ଟି ଶ୍ରେଣୀ। ନମ୍ବର 11, ଯେକୌଣସି କାର୍ଯ୍ୟ କରିବାର ପ୍ରାଥମିକ ପ୍ରସ୍ତୁତି ହେଉଛି କ'ଣ? ଉତ୍ତର ହେଲା ଯୋଜନା ବା ନକ୍ସା। ନମ୍ବର 12, ଗବେଷଣା ରୂପାୟନକୁ କେତୋଟି ପ୍ରକାରରେ ବର୍ଗୀକରଣ କରାଯାଇଛି? ଉତ୍ତର ହେଲା 4ଟି। ନମ୍ବର 13, ନମୁନାର ଉତ୍ତମ ଲକ୍ଷଣ କ'ଣ? ଉତ୍ତର ହେଲା ନମୁନା ପ୍ରତିନିଧିମୂଳକ ହେବା ଉଚିତ। ନମ୍ବର 14, ସୁବିଧାଜନକ ନମୁନା ଚୟନର ଅପକାରିତା କ'ଣ? ଉତ୍ତର ହେଲା ଏହା ଏକ ପକ୍ଷପାତପୂର୍ଣ୍ଣ ପ୍ରଣାଳୀ ଅଟେ। ନମ୍ବର 15, ଗୁଣାତ୍ମକ ଓ ପରିମାଣାତ୍ମକ ଗବେଷଣା କ'ଣ? ଏହା ଏକପରି ନୁହନ୍ତି। ନମ୍ବର 16, ଗୁଣାତ୍ମକ ଗବେଷଣା ଏକ କି ପ୍ରକାର ଗବେଷଣା? ଉତ୍ତର ହେଲା ସାମାଜିକ ବିଜ୍ଞାନ ଭିତ୍ତିକ ଗବେଷଣା। ନମ୍ବର 17, ଅବଲୋକନର ଇଂରାଜୀ ପ୍ରତିଶବ୍ଦ କ'ଣ? ଉତ୍ତର ହେଲା ଅବଜରଭେସନ୍। ନମ୍ବର 18, ଅବଲୋକନ ପ୍ରଣାଳୀ କେତେ ପ୍ରକାର? ଉତ୍ତର ହେଲା 2 ପ୍ରକାର। ନମ୍ବର 19, ଅନୂଦିତ ତଥ୍ୟାବଳୀ କାହାକୁ କୁହାଯାଏ? ଉତ୍ତର ହେଲା ଯାହା ପୂର୍ବରୁ ଅନ୍ୟ ବିଭାଗ ଦ୍ୱାରା ସଂଗ୍ରହଣ ଓ ପ୍ରକାଶିତ ବା ବ୍ୟବହାର କରାଯାଇଥାଏ। ନମ୍ବର 20, ପରିମାଣର କେତୋଟି ମୁଖ୍ୟ କାର୍ଯ୍ୟ ଅଛି? ଉତ୍ତର ହେଲା 3ଟି। ନମ୍ବର 21, କେଉଁ ପ୍ରଣାଳୀରେ ଗବେଷକ କ୍ଷେତ୍ରକୁ ନ ଯାଇ ତଥ୍ୟ ସଂଗ୍ରହ କରିଥାଏ? ଏହାର ଉତ୍ତର ଆପଣମାନେ ନିଜେ ଖୋଜିବେ ଟିକେ। ନମ୍ବର 22, ତଥ୍ୟ ସଂଗ୍ରହର କେତୋଟି ପ୍ରାଥମିକ ମାଧ୍ୟମ ଅଛି? ଉତ୍ତର ହେଲା 3ଟି। ନମ୍ବର 23, କ୍ଷେତ୍ର ଅଧ୍ୟୟନ କିପରି କରାଯାଏ? ଉତ୍ତର ହେଲା କ୍ଷେତ୍ରକୁ ଯାଇ। ନମ୍ବର 24, ତଥ୍ୟ ସଂଗ୍ରହ ହୋଇଗଲେ ସେଗୁଡ଼ିକର କ'ଣ କରାଯିବା ଆବଶ୍ୟକ? ଉତ୍ତର ହେଲା ତଥ୍ୟଗୁଡ଼ିକର ପ୍ରକ୍ରିୟାକରଣ। ନମ୍ବର 25, ବିବରଣୀ ପତ୍ରିକା ବା କଭର ଲେଟରର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଉତ୍ତର ହେଲା ଗବେଷଣା ପ୍ରସଙ୍ଗ ପ୍ରତି ଉତ୍ତରଦାତାମାନଙ୍କୁ ଆକୃଷ୍ଟ କରିବା। ନମ୍ବର 26, ସାକ୍ଷାତକାରଟି କାହା ମାଧ୍ୟମରେ ବାର୍ତ୍ତାଳାପ ପ୍ରକ୍ରିୟା? ଉତ୍ତର ହେଲା ପ୍ରଶ୍ନକର୍ତ୍ତା ଓ ଉତ୍ତର ପ୍ରଦାନକାରୀ। ନମ୍ବର 27, ସାକ୍ଷାତକାରରେ କ'ଣ ଠିକ୍? ଉତ୍ତର ହେଲା ଏହା ପୂର୍ବ ନିର୍ଦ୍ଧାରିତ ହେବା ଉଚିତ। ନମ୍ବର 28, ଇନ୍ ଏବଂ ୱିନଷ୍ଟନ୍ଙ୍କ ଅନୁସାରେ କେସ୍ ଷ୍ଟଡି ବା ନମୁନା ଅଧ୍ୟୟନ ଗୁଡ଼ିକ କେତେ ପ୍ରକାର?
उत्तर है 3 प्रकार। नंबर 29 क्यों पद्धति चिकागो विशेषज्ञ मान द्वारा 1920 रु 1930 मसीहा मध्य व्यवहृत होता। उत्तर है इतिहास बा जीवन इतिहास। नंबर 30 केते मसीह सर्वप्रथम ब्राउजर उद्भावन होता। उत्तर है 1990 मसीहा। नंबर 31 कंप्यूटर नामटी क्योंठू आसी। उत्तर है कंप्यूट। 32 सीपीयू रो फुल फॉर्म कौन। उत्तर है सेंट्रल प्रोसेसिंग यूनिट। नंबर 33 सिलिकॉन चिप रे कौन तैयारी करा जाइछि। उत्तर है सीपीयू। नंबर 34 एसपीएसएस प्रोग्राम क्योंठी रहे। उत्तर है कंप्यूटर प्रोग्राम फोल्डर रे। नंबर 35 डाटा एडिटर मध्य को केतोटी सोपान रे ध्यान दिया जाए। उत्तर है 4टी सोपान। नंबर 36 डाटा एडिटर रे केते प्रकार फलक रही थाए। उत्तर है 2 प्रकार। नंबर 37 0 रु 9 पर्यंत की को कौन कह जाए। यह है न्यूमेरिक की। नंबर 38 मूलिंग भाषा रे प्राक परिकल्पना कौन। उत्तर है यह एक धारणा जार परीक्षामूलक प्रमाण एवं पूर्वज्ञान सहित यार प्रभावर सुसंगता आधार परीक्षा करा जिवो। नंबर 39 तथ्यर एक आलेखिक उपस्थापना क्या द्वारा हुए। उत्तर है चार्ट। नंबर 40 एसपीएसएस रे उपलब्ध अनेक चार्ट केतोटी साधारण चार्ट रे आसे। उत्तर है 2टी। नंबर 41 साहित्यिक गवेषणार प्रथम विशेषत्व कौन। उत्तर है यह भाव जगतर और वस्तु जगत उभयर कलना। नंबर 42 केउठारु उपादान संग्रह करी साहित्य रचित हुए। उत्तर है समाजरू। नंबर 43 साहित्यिक गवेषणार प्राथमिक और मुख्य बा प्रमुख उपादान कौन। उत्तर है विषय निर्वाचन। 44 तुलनात्मक गवेषणा कि गवेषणार समधर्मी। उत्तर है ऐतिहासिक। नंबर 45 दुई बा ततोधिक लेखकों रचना को तुलना करा जाइथिबा गवेषणा क्यों धरणर गवेषणार अंतर्भुक्त। उत्तर है तुलनात्मक। नंबर 46 भारतीय काव्यतत्वर रस ध्वनि और वकृति क्यों श्रेणीर गवेषणा। उत्तर है नंदनतात्विक गवेषणा। नंबर 47 सामाजिक गवेषणा एक समस्या अध्ययन पर केतोटी आभिमुख्य रही। 2टी। नंबर 48 भिन्न भिन्न भाषा समय और स्थान रे रचित साहित्यर सैसादृश्य और वैसादृश्य कि गवेषणार अंतर्भुक्त। उत्तर है तुलनात्मक गवेषणा। नंबर 49 कहा मतरे एक पूर्व निर्धारित योजना अनुसार गोटे समूहर एक निर्दिष्ट निर्वाचित प्रतिशत होउछि नमूना चयन। उत्तर है बोगाडस। नंबर 50 प्रोत्साहन पाई उद्दिष्ट केतोटी मौलिक उपादान संपर्क में सूचना प्रदान करा जाइछि। उत्तर है 4टी। धन्यवाद।